ଏନର୍ଜି ସହ ଯୁଗ୍ମ ସହଭାଗିତା ସମ୍ପୂର୍ଣ୍ଣ କରିଛି ଫ୍ରାନ୍ସର ଅଗ୍ରଣୀ ଏନର୍ଜି କମ୍ପାନୀ ଟୋଟାଲ ଏନର୍ଜି। ଏହା ସହ ଅଂଶୀଦାର ଭାବେ ଟୋଟାଲ ଏନର୍ଜି $300 ମିଲିୟନ ପାଣ୍ଠି ବିନିଯୋଗ କରିଛି, ଯାହାଫଳରେ ଏହି ପ୍ରକଳ୍ପର 50% ଭାଗିଦାରୀ ହୋଇଛି ଟୋଟାଲ ଏନର୍ଜି। ଇଜିଇଏଲ୍ ତା'ର 1050 ମେଗାୱାଟ କ୍ଷମତା ବିଶିଷ୍ଟ ରିନ୍ୟୁବଲ୍ ଏନର୍ଜି ପୋର୍ଟଫୋଲିଓ ଇଜିଇଏଲ୍ ଏବଂ ଟୋଟାଲ ଏନର୍ଜି ମଧ୍ୟରେ ଥିବା ଯୁଗ୍ମ ସହଭାଗିତାକୁ ଟ୍ରାନ୍ସଫର କରିଛି, ଯାହା ମଧ୍ୟରେ 300 ମେଗାୱାଟ କାର୍ଯ୍ୟକ୍ଷମ ରହିଥିବା ବେଳେ 500 ମେଗାୱାଟ ନିର୍ମାଣାଧୀନ ଏବଂ 250 ମେଗାୱାଟ ଅଣବିକଶିତ ଆସେଟ୍ ରହିଛି। ଏହି ପ୍ରକଳ୍ପ ମଧ୍ୟରେ ଉଭୟ ସୋଲାର ଏବଂ ୱିଣ୍ଡ ପାୱାର ପ୍ରୋଜେକ୍ଟ ରହିଛି। 2023 ସେପ୍ଟେମ୍ବରରେ ଏଜିଇଏଲ୍ ଏବଂ ଟୋଟାଲ ଏନର୍ଜି ସେମାନଙ୍କ ଚୁକ୍ତି ବିଷୟରେ ଘୋଷଣା କରିଥିଲେ। ଏହି ଟ୍ରାନ୍ଜାକ୍ସନ୍ ସହ ଟୋଟାଲ ଏନର୍ଜି ସହଯୋଗୀ ଭାବେ ଏଜିଇଏଲ୍ ଉପରେ ତା'ର ସହଭାଗିତା ଜାହିର କରିଛି। 2030 ସୁଦ୍ଧା ଏଜିଇଏଲ୍ ଯେଉଁ 45 ମେଗାୱାଟ କ୍ଷମତା ସମ୍ପନ୍ନ ହେବା ନେଇ ଯେଉଁ ଟାର୍ଗେଟ୍ ରଖିଛି, ଏଥିରେ ସହଯୋଗ କରିବ ଟୋଟାଲ ଏନର୍ଜି ଲିମିଟେଡ୍। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ଦେଶର ଅଗ୍ରଣୀ ରିନ୍ୟୁବଲ୍ ଏନର୍ଜି କମ୍ପାନୀ। ଦେଶରେ କ୍ଲିନ୍ ଏନର୍ଜି ଟ୍ରାନ୍ଜାକ୍ସନ୍ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କମ୍ପାନୀ ଗ୍ରୀନ୍ ସହ ସଂଯୋଗ ହୋଇଥିବା ସୋଲାର ୱିଣ୍ଡ ଏବଂ ହାଇବ୍ରିଡ୍ ରିନ୍ୟୁବଲ୍ ଏନର୍ଜି ପ୍ଲାଣ୍ଟ ପ୍ରତିଷ୍ଠା କରିଛି। ବର୍ତ୍ତମାନ କମ୍ପାନୀରେ 12ଟି ରାଜ୍ୟରେ 8.4 ଗିଗାୱାଟ କାର୍ଯ୍ୟକ୍ଷମ ରିନ୍ୟୁବଲ୍ ପୋର୍ଟଫୋଲିଓ ରହିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।